ଆଜି ସାମ୍ପ୍ରତିକ ଲକଡାଉନ ପରିସ୍ଥିତି ବିଷୟରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ନିଆହୋଇଛି ସେ ବିଷୟରେ ମୁଁ ଆପଣମାନଙ୍କୁ ସମ୍ୟକ ସୂଚନା ଦେବା ପାଇଁ ଏଠି ଉପସ୍ଥିତ ଅଛି। ଆପଣ ଜାଣିଛନ୍ତି ଗତ 1 ତାରିଖରୁ 2 ସପ୍ତାହ ଧରି ଏଇ ଫେଜ୍ର ଯେଉଁ ଲକଡାଉନ ଚାଲିଛି ସେ ସମୟରେ ଆମର ଯେଉଁ ସଂକ୍ରମଣ ହାର 1 ତାରିଖ ବେଳକୁ ପ୍ରାୟ ରାଜ୍ୟରେ 5% ଥିଲା ଏବଂ ବର୍ତ୍ତମାନ ତା କମି ପ୍ରାୟ 3%ରେ ପହଞ୍ଚିଛି। ତାମାନେ ପ୍ରାୟ 100 ଜଣଙ୍କୁ ଟେଷ୍ଟ କଲେ 3 ଜଣ ପଜିଟିଭ ବାହାରୁଛନ୍ତି ଆମ ରାଜ୍ୟରେ ବର୍ତ୍ତମାନ। ଏବଂ ଗତଥର ଯେଉଁ ଲକଡାଉନ କରାଯାଇଥିଲା ସେଥିରେ ଓଡ଼ିଶାର 30ଟି ଯାକ ଜିଲ୍ଲାକୁ 2ଟି ଭାଗରେ ବିଭକ୍ତ କରାଯାଇଥିଲା। ଆମର ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳରେ ଥିବା 20ଟି ଜିଲ୍ଲାକୁ କ୍ୟାଟେଗୋରି ଏ ଏବଂ ଉପକୂଳ ଅଞ୍ଚଳରେ ଥିବା 10ଟି ଜିଲ୍ଲାକୁ ଯେଉଁଠି ସଂକ୍ରମଣ ହାର ଅଧିକା ଥିଲା ତ କ୍ୟାଟେଗୋରି ବି ଭାବରେ ବିଭକ୍ତ କରାହୋଇଥିଲା। ବର୍ତ୍ତମାନ ମଧ୍ୟ ଏହି କ୍ୟାଟେଗୋରି ବି ଯେଉଁ 10ଟି ଜିଲ୍ଲା ଅଛି ତା ଭିତରୁ ଅନେକ ଜିଲ୍ଲାରେ ସଂକ୍ରମଣ ହାର ବହୁତ ଅଧିକା ରହିଛି, ଯଥା ଖୋର୍ଦ୍ଧା, କଟକ, ପୁରୀ ଇତ୍ୟାଦି ଜିଲ୍ଲାରେ ସଂକ୍ରମଣ ହାର ବହୁତ ଅଧିକା ରହିଛି। ଜୁଲାଇ 1 ତାରିଖ ବେଳକୁ ରାଜ୍ୟରେ ପ୍ରାୟ ଦୈନିକ 3000 ପଜିଟିଭ କେସ୍ ଡିଟେକ୍ଟ ହେଉଥିଲା, ବର୍ତ୍ତମାନ ତାହା ପ୍ରାୟ 2000କୁ ଖସି ଆସିଛି। ଏହି 2000 ପଜିଟିଭ କେସ୍ ଭିତରୁ ଆମେ ଯାହା ଦେଖୁଛୁ ଗତ କିଛି ଦିନ ହେଲା ପ୍ରାୟ 70-80% କେସ୍ କ୍ୟାଟେଗୋରି ବିର ଯେଉଁ 10ଟି ଜିଲ୍ଲା ସେହି ଭିତରୁ ଆସୁଛି ଏବଂ ଭୁବନେଶ୍ୱର ସହର ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏବଂ କଟକ ଜିଲ୍ଲାରେ ପ୍ରାୟ 40% କେସ୍ ରାଜ୍ୟର ବର୍ତ୍ତମାନ ଦେଖାଯାଉଛି। ତେଣୁ ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ତେଣୁ ରାଜ୍ୟ ସରକାର ଡିସାଇଡ୍ କରିଛନ୍ତି ଏଇ ଯେଉଁ କ୍ୟାଟେଗୋରି ଏ ଏବଂ କ୍ୟାଟେଗୋରି ବି ଯେଉଁଟା କରାହୋଇଥିଲା 20ଟା ଜିଲ୍ଲା ଏବଂ 10ଟି ଜିଲ୍ଲା ତାହା ପୂର୍ବ ଭଳି କଣ୍ଟିନ୍ୟୁ କରିବ ଏବଂ ପାର୍ସିଆଲ ଲକଡାଉନ ରାଜ୍ୟ ସରକାର ଡିସାଇଡ୍ କରିଛନ୍ତି ଆହୁରି 2 ସପ୍ତାହ ଏକ୍ସଟେଣ୍ଡ କରିବା ପାଇଁ। ତା ଅର୍ଥ ଅଗଷ୍ଟ 1 ସକାଳ 6ଟା ପର୍ଯ୍ୟନ୍ତ ରାଜ୍ୟର ଆଂଶିକ ଲକଡାଉନ ସମଗ୍ର ରାଜ୍ୟରେ ବଳବତ୍ତର ରହିବ ଏବଂ ଯାହା କହିଲେ କ୍ୟାଟେଗୋରି ଏରେ ଯେଉଁ 20ଟା ଜିଲ୍ଲା କ୍ୟାଟେଗୋରି ଏରେ କଣ୍ଟିନ୍ୟୁ କରିବେ ଏବଂ କ୍ୟାଟେଗୋରି ବିର ଯେଉଁ 10ଟି ଜିଲ୍ଲା କ୍ୟାଟେଗୋରି ବିରେ କଣ୍ଟିନ୍ୟୁ କରିବେ। ରାଜ୍ୟ ସରକାର ଜନସାଧାରଣଙ୍କର ଜୀବନ ଏବଂ ଜୀବିକାକୁ ଆଖି ଆଗରେ ରଖି ଏବଂ ଲୋକଙ୍କର ସୁବିଧା ଅସୁବିଧାକୁ ଆଖି ଆଗରେ ରଖି ଲକଡାଉନ କଟକଣାରେ କେତେ ଗୁଡ଼ିଏ କୋହଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ସର୍ବପ୍ରଥମ ନିଷ୍ପତ୍ତି ହେଉଛି କ୍ୟାଟେଗୋରି ଏରେ ଯେଉଁ 20ଟା ଜିଲ୍ଲା ଅଛି ସେଠି ଦୋକାନ ବଜାର ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ଯାଉଥିଲା, ବର୍ତ୍ତମାନ ତାହା ରାତି 8ଟା ପର୍ଯ୍ୟନ୍ତ ଖୋଲିବ ଏବଂ କ୍ୟାଟେଗୋରି ଏ ଜିଲ୍ଲାରେ 7 ଦିନ ଯାକ ଦୋକାନ ବଜାର ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ସେଭଳି କ୍ୟାଟେଗୋରି ବିରେ ଯେଉଁ ଜିଲ୍ଲା ସବୁ ଅଛି କୋଷ୍ଟାଲ ଏରିଆରେ ସେହି ଜିଲ୍ଲାରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ସବୁ ଖୋଲା ରହୁଥିଲା, ତାକୁ ବର୍ତ୍ତମାନ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। କିନ୍ତୁ ଏହି କ୍ୟାଟେଗୋରି ବି ଜିଲ୍ଲାରେ ଦୋକାନ ବଜାର କେବଳ 5 ଦିନ ଖୋଲିବ, ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ, ଏବଂ କ୍ୟାଟେଗୋରି ବି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ପ୍ରତିଦିନ ସନ୍ଧ୍ୟା 5ଟାରୁ ସକାଳ 6ଟା ଯାଏଁ ରହିବ ଏବଂ କ୍ୟାଟେଗୋରି ଏ ଜିଲ୍ଲାରେ ରାତି 8ଟାରେ ଦୋକାନ ବଜାର ବନ୍ଦ ହେଲା ପରେ ନାଇଟ୍ କର୍ଫ୍ୟୁ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହିବ। କ୍ୟାଟେଗୋରି ବି ଜିଲ୍ଲାରେ ଆମର ୱିକେଣ୍ଡ ସଟ୍ଡାଉନ୍ ଯେଉଁଟା କଣ୍ଟିନ୍ୟୁ କରୁଥିଲା ଶନିବାର ଏବଂ ରବିବାର ୱିକେଣ୍ଡ ସଟ୍ଡାଉନ୍, ତାହା କ୍ୟାଟେଗୋରି ବି ଜିଲ୍ଲାରେ ମଧ୍ୟ କଣ୍ଟିନ୍ୟୁ କରିବ ନେକ୍ସଟ 15 ଡେଜ୍ ପାଇଁ। ତା ଅର୍ଥ କ୍ୟାଟେଗୋରି ବି ଜିଲ୍ଲାରେ ଦୋକାନ ବଜାର କେବଳ 5 ଦିନ ଖୋଲିବ, ସୋମବାରଠୁ ଶୁକ୍ରବାର, ଏବଂ ଶୁକ୍ରବାର ସନ୍ଧ୍ୟା 5ଟା ପରଠୁ ୱିକେଣ୍ଡ ସଟ୍ଡାଉନ୍ ସୋମବାର ଦିନ ସକାଳ ପର୍ଯ୍ୟନ୍ତ ଚାଲିବ। ଆଉ ଗୋଟେ ପ୍ରମୁଖ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଆଗରୁ କେବଳ କ୍ୟାଟେଗୋରି ଏର ଯେଉଁ ଜିଲ୍ଲା ସବୁ ଅଛି ସେଠି ବସ୍ ଚାଲିବା ପାଇଁ ଅନୁମତି ଦିଆହୋଇଥିଲା, ବର୍ତ୍ତମାନ ରାଜ୍ୟ ସରକାର ଡିସାଇଡ଼ କରିଛନ୍ତି ସମଗ୍ର ରାଜ୍ୟରେ ବସ୍ ସର୍ଭିସକୁ ଏଲାଉ କରାଯିବ।
ଏବଂ ଯେତିକି ସିଟ୍ ଅଛି ସେଇ ସିଟ୍ ଅନୁସାରେ ଯାତ୍ରୀ କେବଳ ସେମାନେ ନେଇପାରିବେ ଏବଂ କୌଣସି ଯାତ୍ରୀ ଠିଆ ହୋଇ ଯାଇପାରିବେ ନାହିଁ। କିନ୍ତୁ ପୁରୀ ଜିଲ୍ଲାରେ ଯେହେତୁ ପୁରୀରେ ରଥଯାତ୍ରା ଚାଲିଛି ସେଠି 25 ଜୁଲାଇ ପର୍ଯ୍ୟନ୍ତ ପୁରୀକୁ କୌଣସି ବସ୍ ଯିବା ଆସିବା କରିପାରିବ ନାହିଁ ଏବଂ କୌଣସି ଇଣ୍ଟରଷ୍ଟେଟ୍ ବସ୍ ଟ୍ରାଭେଲ୍ ମଧ୍ୟ ବର୍ତ୍ତମାନ ଆଲାଉ କରାଯାଏ ନାହିଁ। ସେହିଭଳି ଟ୍ୟାକ୍ସି ଅଟୋରିକ୍ସା ଏବଂ ଅନ୍ୟାନ୍ୟ ପାସେଞ୍ଜର ଭେହିକିଲ୍ ସମଗ୍ର ରାଜ୍ୟରେ ଚଳାଚଳ କରିବ। ଟ୍ୟାକ୍ସି ଏବଂ ଅଟୋରିକ୍ସାରେ ଡ୍ରାଇଭର ଛଡ଼ା 2 ଜଣ ମ୍ୟାକ୍ସିମମ୍ ପାସେଞ୍ଜର ଯାଇପାରିବେ ଏବଂ ଟ୍ୟାକ୍ସି ଅଟୋରିକ୍ସା ଇତ୍ୟାଦି ଯେତିକି ସମୟ ରିଲାକ୍ସେସନ୍ ଦିଆହେଇଛି ଦୋକାନ ବଜାର ଇତ୍ୟାଦି ଖୋଲା ରହୁଛି ସେତିକି ସମୟ ଭିତରେ ସେମାନେ ଚଳାଚଳ କରିପାରିବେ। ଏକ୍ସେପ୍ଟ ଯେଉଁଟା ଏକ୍ଜେମ୍ପ୍ଟେଡ୍ କାଟେଗୋରିର ସର୍ଭିସେସ୍ ଅଛି ବିଭିନ୍ନ ସର୍ଭିସ୍ ଯେମିତି ମେଡ଼ିକାଲ ସର୍ଭିସ୍ ହେଲା ବା ଏୟାରପୋର୍ଟ ରେଲୱେ ଷ୍ଟେସନ୍ ବା ବସ୍ଷ୍ଟାଣ୍ଡକୁ ଯିବା ଆସିବା କରୁଥିବା ଲୋକମାନଙ୍କ ପାଇଁ ଟ୍ୟାକ୍ସି ଏବଂ ଅଟୋରିକ୍ସା ଇତ୍ୟାଦି ପାଇଁ କୌଣସି ଲିମିଟ୍ ରହିବନି। ସେମିତି ବସ୍ ସର୍ଭିସ୍ ଯେଉଁ ସମଗ୍ର ରାଜ୍ୟରେ ଚାଲିବ ବସ୍ ସର୍ଭିସ୍ ପାଇଁ ମଧ୍ୟ କୌଣସି ଟାଇମ୍ ଲିମିଟ୍ ରହିବନି। ଆଉ ଗୋଟେ ପ୍ରମୁଖ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ସମଗ୍ର ରାଜ୍ୟରେ ବିୟୁଟି ପାର୍ଲର୍ସ ସାଲୁନ୍ ଏବଂ ସ୍ପା ଜିମ୍ ଇତ୍ୟାଦି ସମଗ୍ର ରାଜ୍ୟରେ ଆସନ୍ତାକାଲି ଠାରୁ ଖୋଲାଯିବ ଏବଂ ସେମାନେ ଷ୍ଟ୍ରିକ୍ଟଲି କୋଭିଡ଼ ପ୍ରୋଟୋକଲ୍ ଫଲୋ କରିବେ। ଆଉଟଡୋର୍ ସ୍ପୋର୍ଟସ୍ ଆକ୍ଟିଭିଟିକୁ ରାଜ୍ୟ ସରକାର ପରମିସନ୍ ଦେଇଛନ୍ତି କିନ୍ତୁ ବିନା ଦର୍ଶକରେ ସ୍ପୋର୍ଟସ୍ ପ୍ରାକ୍ଟିସ୍ ହେଉ ବା ମ୍ୟାଚେସ୍ ହେଉ ଏସବୁ କଣ୍ଡକ୍ଟ କରିହେବ। ଆଉ ଗୋଟେ ପ୍ରମୁଖ ନିଷ୍ପତ୍ତି ନିଆହେଇଛି ଆଉଟଡୋର୍ ଏବଂ ଇନ୍ଡୋର୍ ଫିଲ୍ମ ସୁଟିଂ ସମଗ୍ର ରାଜ୍ୟରେ ଆଲାଉ କରାହେଇଛି। ଆଗରୁ ଯେଉଁ ଆକ୍ଟିଭିଟି ସବୁ ଥିଲା ଯେଉଁଟା ଆରମ୍ଭରୁ ଆଲାଉ କରାହେଇଛି ସେସବୁ ଆକ୍ଟିଭିଟି କଣ୍ଟିନ୍ୟୁ କରିବ ଯେମିତି ଏଗ୍ରିକଲଚର ଫିସରିଜ୍ ଆନିମଲ୍ ହଜବେଣ୍ଡରୀ ରିଲେଟେଡ୍ ଆକ୍ଟିଭିଟି ହେଉ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ବା ନିର୍ମାଣ କାର୍ଯ୍ୟ ଯେଉଁ ଚାଲିଛି ସେ କାର୍ଯ୍ୟ ସବୁ ଚାଲିବ ଏବଂ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ ସହିତ ଯାହା ଯାହା ଆକ୍ଟିଭିଟି ସବୁ ଅଛି ସେହିସବୁ ଆକ୍ଟିଭିଟି ୱିଦାଉଟ୍ ରେଷ୍ଟ୍ରିକ୍ସନ୍ ସେସବୁ ଆକ୍ଟିଭିଟି ମଧ୍ୟ ଚାଲୁ ରହିବ। ଯେଉଁ ଆକ୍ଟିଭିଟି ସବୁ ରେଷ୍ଟ୍ରିକ୍ଟେଡ଼୍ ଥିଲା ବା ବନ୍ଦ ଥିଲା ସେହିସବୁ ଅନେକ ଗୁଡ଼ିଏ ଆକ୍ଟିଭିଟି ବର୍ତ୍ତମାନ ମଧ୍ୟ ବନ୍ଦ ରହିବ ଯେମିତି ପାର୍କ ସବୁ ବନ୍ଦ ରହିବ ମଲ୍ ସିନେମା ହଲ୍ ଇତ୍ୟାଦି ବନ୍ଦ ରହିବ କୌଣସି ମେଳା ଏକ୍ଜିବିସନ୍ ଯାତ୍ରା ଇତ୍ୟାଦି ଆଲାଉ କରାଯିବ ନାହିଁ। ମ୍ୟାରେଜ୍ ଏବଂ ଅନ୍ୟାନ୍ୟ ଯେଉଁ ରିଚୁଆଲ୍ ସବୁ ଥିଲା ତା ପାଇଁ ଯାହା ରେଷ୍ଟ୍ରିକ୍ସନ୍ ଥିଲା ସେସବୁ ରେଷ୍ଟ୍ରିକ୍ସନ୍ କଣ୍ଟିନ୍ୟୁ କରିବ। ମ୍ୟାରେଜ୍ ଏବଂ ବିଭିନ୍ନ ରିଚୁଆଲ୍ରେ କୌଣସି ଭୋଜି ଇତ୍ୟାଦି କେହି ବସିକି ଖାଇପାରିବେ ନାହିଁ। ସ୍କୁଲ କଲେଜ କୋଚିଂ ସେଣ୍ଟର ଇତ୍ୟାଦି ବନ୍ଦ ରହିବ। ବାର୍ ମଧ୍ୟ ସବୁ ବନ୍ଦ ରହିବ ଏବଂ ରେଷ୍ଟୁରାଣ୍ଟ ଏବଂ ଉଠା ଦୋକାନୀ ଯେଉଁମାନେ ଅଛନ୍ତି ସେମାନେ କେବଳ ଟେକ୍ ଆୱେ ବା ପାର୍ସଲରେ ସେମାନେ ଖାଇବା ଜିନିଷ ଦେଇପାରିବେ ଲୋକମାନେ ସେଠି ବସିକି ବା ଠିଆ ହୋଇକି କୌଣସି ଜାଗାରେ ଖାଇପାରିବେ ନାହିଁ। ସେମିତି କ୍ୟାଟେଗୋରି ଏ ଜିଲ୍ଲାରେ ୱିକ୍ଲି ମାର୍କେଟ ଏବଂ ଡେଲି ମାର୍କେଟକୁ ଅନୁମତି ଦିଆହୋଇଥିଲା। ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନେ ସେମାନଙ୍କୁ ଯେଉଁମାନେ ଦୋକାନୀମାନେ ଅଛନ୍ତି ସେମାନଙ୍କୁ ଛାଡ଼ି ଛାଡ଼ି ବସେଇକି ୱିକ୍ଲି ମାର୍କେଟ ଏବଂ ଡେଲି ମାର୍କେଟ କଣ୍ଡକ୍ଟ କରିପାରିବେ। କିନ୍ତୁ କ୍ୟାଟେଗୋରି ବି ଜିଲ୍ଲାରେ ଯେଉଁଟା ଉପକୂଳ ଅଞ୍ଚଳ 10ଟି ଜିଲ୍ଲାରେ ୱିକ୍ଲି ମାର୍କେଟ ଏବଂ ଡେଲି ମାର୍କେଟ ବନ୍ଦ ରହିବ ନେକ୍ସଟ 2 ସପ୍ତାହ ପାଇଁ କମ୍ପ୍ଲିଟଲି ବନ୍ଦ ରହିବ। ତେଣୁ ଏହିସବୁ ଡିସିସନ୍ ସବୁ ରାଜ୍ୟ ସରକାର ନେଇଛନ୍ତି। ମୁଁ ଆଶା କରୁଛି ଜୀବନ ଏବଂ ଜୀବିକା ପାଇଁ ଯାହା ବି ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ଯେଉଁମାନେ ସବୁ ବିଭିନ୍ନ ଆକ୍ଟିଭିଟିରେ କାମ କରୁଛନ୍ତି ଲାଇଭଲିହୁଡ଼ ଆକ୍ଟିଭିଟିରେ ସମସ୍ତେ ଯେତେବେଳେ ବାହାରକୁ ଯିବେ ବିଭିନ୍ନ କାମ କରିବା ପାଇଁ ଚାକିରି ହେଉ ବା ବ୍ୟବସାୟ ହେଉ ବା ବିଭିନ୍ନ କାମ କରିବା ପାଇଁ ସବୁବେଳେ ମାସ୍କ ପିନ୍ଧିକି ରହିବେ। କାରଣ ଯାହା ଦେଖାଯାଉଛି ଇଭିନ୍ 2 ଥର ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ଅନେକ ଜାଗାରେ ପଜିଟିଭ୍ କେସ୍ ବାହାରୁଛନ୍ତି। ବିଶେଷତଃ ଭୁବନେଶ୍ୱରରେ ଯେତେ କେସ୍ ବର୍ତ୍ତମାନ ବାହାରୁଛି ତା ଭିତରୁ ଅଧିକାଂଶ ଭ୍ୟାକ୍ସିନ୍ ନେଇସାରିଛନ୍ତି। ଯଦିଓ ସେମାନଙ୍କର ଏତେ ସିରିୟସ୍ କେସ୍ ନୁହେଁ କିନ୍ତୁ ସେମାନେ ଅନ୍ୟ ଲୋକମାନଙ୍କୁ ସେମାନେ ସଂକ୍ରମିତ କରିପାରିବେ। ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ପ୍ରାୟ ସେମାନଙ୍କର ମାଇଲ୍ଡ
केस सब होउछि एवं किंतु सेमाने अन्य मानको संक्रमित करुछन्ते एवं करि परिबे ताको आखे रखि के मो समस्तनको जनसाधारण को समस्तनको अनुरोध करबे माननीय मुख्यमंत्री जहाँ निवेदन करछन्ते समस्तनको वर्तमान मध्य विपद जाई नहीं संक्रमण संपूर्ण भाव नियंत्रण को आसी नहीं तेणु आम समस्ते सतर्क रहा एवं जो माने आम बाहर को जाऊँ विभिन्न कार्य जिते समय बाहर रोचु एंटायर समय जमी मास्क ठीक भाव समस्ते पिंधे संपूर्ण नाक एवं मुह को घोड़े के रखिए सोशल डिस्टेंस मेंटेन करेंगे कौन सी गहली जगह को कहीं जब गहली कौटी करें हाथ इत्यादि रेगुलरली धोबे सानिटाइजर यूज करेंगे एवं जो मानको विभिन्न प्रकार जीविका पाई दुकान बाजार खोलिया पाई बा मॉल स्पा सेलून बा अन्यन्य जिम इत्यादि खोलिया पाई राज्य सरकार अनुमति देछन्ते से सबो जगार रेगुलरली कलेक्टर माने एवं म्युनिसिपल कमिशन मानको इंस्ट्रक्शन दिया हिछि से माने रेगुलरली चेक करिवे जदि कौन सी जगार कोविड गाइडलाइन ठीक भाव पालन करा जाऊनी बा कौन सी जगार कोविड केस बाहर बहुत स्ट्रांग एक्शन निया से दुकान इंस्टीट्यूशन को सील करा दरकार पड़े से लाइसेंस इत्यादि कैंसल करा तेणु मु पुणि थरे आपण मानको समस्त को अनुरोध करुचे आपण माने राज्य सरकार जहाँ गाइडलाइन अछि ताकु समस्ते मानिबे एवं समस्ते एनश्योर करिवे जेमती राज्य रे संक्रमण जहाँ बर्तमान धीरे धीरे कमुचे ताहा जेमती पुणी न बढ़े एवं मु आशा करुचे आमे समस्ते जदि सचेतन हबा एवं राज्य सरकार गाइडलाइन को संपूर्ण भाव में मानिबा ताहले निश्चित भाव आमे आसंता दिन मानक कोविड को संपूर्ण नियंत्रण को आनी परिबा धन्यवाद नमस्कार।